ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି କ୍ରିକେଟ କଥା ୟୁଟ୍ୟୁବ୍ ଚ୍ୟାନେଲ। ଆଜି ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ସେମିଫାଇନାଲ। ଏହି ମ୍ୟାଚ୍ରେ ଭାରତ ଏମିତି ଏକ ସ୍କୋର କରିଛି, ଯାହା ବିଶ୍ୱକପ୍ ଆଉଟ୍ ରାଉଣ୍ଡରେ ନୂଆ ବିଶ୍ୱ ରେକର୍ଡ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଛି। ଏହା ବିଶ୍ୱକପ୍ ଇତିହାସର ଆଉଟ୍ ମ୍ୟାଚ୍ରେ କୌଣସି ଦଳ ଦ୍ୱାରା କରାଯାଇଥିବା ସର୍ବୋଚ୍ଚ ସ୍କୋର। ଆଜିର ହିରୋ ସାଜିଛନ୍ତି ସଞ୍ଜୁ ସାମସନ। ସେ ମାତ୍ର କିଛିରେ 89 ରନର ଏକ ବିସ୍ଫୋରକ ପାଳି ଖେଳିଛନ୍ତି, ଯେଉଁଥିରେ ଚୌକା ଏବଂ ଛକାର ବର୍ଷା ଦେଖିବାକୁ ମିଳିଥିଲା। ଏବେ ଇଂଲଣ୍ଡ ସାମ୍ନାରେ ରହିଛି 254 ରନର ଏକ ବିଶାଳ ଟାର୍ଗେଟ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଭାରତ ଏବଂ ଇଂଲଣ୍ଡ ଲଗାତାର ତୃତୀୟ ଥର ପାଇଁ ସେମିଫାଇନାଲରେ ମୁହାଁମୁହିଁ ହେଉଛନ୍ତି। 2022ରେ ଭାରତ ହାରିଥିଲା, କିନ୍ତୁ 2024ରେ ଭାରତୀୟ ଦଳ ବିଜୟୀ ହୋଇଥିଲା। ଏବେ 2026ରେ କିଏ ମାରିବ ବାଜି? ସେପଟେ ନ୍ୟୁଜିଲାଣ୍ଡ ଦଳ ପୂର୍ବରୁ ହିଁ ଫାଇନାଲରେ ପହଞ୍ଚି ସାରିଛି। ଯଦି ଭାରତ ଆଜି ଜିତେ, ତେବେ 8 ମାର୍ଚ୍ଚରେ ଅହମ୍ମଦାବାଦରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମହାଫାଇନାଲ। ବନ୍ଧୁଗଣ, ଆପଣଙ୍କୁ କଣ ଲାଗୁଛି? ଭାରତୀୟ ବୋଲରମାନେ କଣ ଇଂଲଣ୍ଡକୁ ଅଟକାଇ ପାରିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ସମସ୍ତଙ୍କ ଲାଇଭ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।